ଆମର ଗୋଲନ୍ତରା ଥାନା ଏରିଆରେ ସିଂହବାଡ଼ି ଗାଁ ଅଛି। ସେଇ ଗାଁରେ ଗୋଟେ ରିପୋର୍ଟ ହେଇଛି। ଜଣେ ଦିଲ୍ଲୀପ ପାତ୍ର ତାଙ୍କୁ କିଛି ନଜଣା ଲୋକ ତାଙ୍କ ଘର ଭିତରେ ପଶିକି ତାକୁ ହାଣିକି ମର୍ଡର କରିଛନ୍ତି ବୋଲି ଅଭିଯୋଗ ଦେଇଛନ୍ତି ତାଙ୍କର ଭାଇ। ସେ ଦିଲ୍ଲୀପ ପାତ୍ରକୁ ଯେତିକି ଆମକୁ ଏବେ ପର୍ଯ୍ୟନ୍ତ ଜଣା ପଡୁଛି ଗାଁରେ ହିଁ କିଛି ଲୋକ ତାର ପୂର୍ବତନ ଶତ୍ରୁତା କିଛି ଏନିମିଟି ନେଇକି ତାକୁ ହାଣିକି ମାରିଛନ୍ତି ବୋଲି ଯାହା ଜଣା ପଡୁଛି। ବର୍ତ୍ତମାନ ଆମ ପାଖରେ କିଛି ଏଭିଡେନ୍ସ ଅଛି। ଯୋଉ ସନ୍ଦେହ ଯାହା ଉପରେ ଅଛି ସେମାନେ ମଧ୍ୟ ଗାଁରେ ନହନ୍ତି, ଏବେ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିଲା ପରେ କୋଉ କାରଣରେ ଏକ୍ଜାକ୍ଟଲି ହେଲା, କଣ ପାଇଁ ଏଟା ପର୍ସନାଲ ଏନିମିଟି ତାଙ୍କର ପୂର୍ବତନ ଶତ୍ରୁତା କଣ ଥିଲା, ସେ ସବୁ ଆମେ ତଦନ୍ତରେ ଜଣା ପଡିବ। ଯାହା ଜଣା ପଡୁଛି 2 ଲୋକ କିମ୍ବା 2ରୁ ଅଧିକ ଲୋକ ବି ଥିଲେ ବୋଲି ଯାହା ଜଣା ପଡୁଛି। ଯେ ମେନ୍ ଯୋଉ 2 ଲୋକ ଯାହା ଆମ ପାଖରେ ଯୋଉ ଖବର ଅଛି ସେମାନଙ୍କୁ ଧରିଲା ପରେ ଫର୍ଦର ଇନଭେଷ୍ଟିଗେସନ ଆମର ସେ ଘର ଭିତରେ ଥିଲେ। ତାଙ୍କର ମାନେ ଗାଁରେ ଗୋଟେ ଭୋଜି ହଉଥିଲା, ଡିଜେ ଗାଡି ଚାଲିଥିଲା। ସେ ଡିଜେ ଗାଡି ଗଲା ପରେ ଏ ଘଟଣା ଘଟିଛି ବୋଲି କିଛି ଏଭିଡେନ୍ସ ଆମ ପାଖରେ ଅଛି। ସୋ କିଛି ଲୋକ 2 ଲୋକ ପାଖାପାଖି 2 ଲୋକ ଥିଲେ। 2 ଲୋକ ଭିତରେ ଘର ଭିତରେ ପ୍ରଥମେ ଯାଇକି ୟା ସାଙ୍ଗରେ ଝଗଡା ଲାଗିଲେ। ତାପରେ ତାକୁ ବାହାରେ ଆଣିକି ତାଙ୍କର ଏଇ ଘର ସାମ୍ନାରେ ତାକୁ ହାଣିଲେ ବୋଲି ଯାହା ଇନଭେଷ୍ଟିଗେସନ ଜଣା ପଡିଛି। ଆମର ଏଫଆଇଆର ଏବେ ରେଜିଷ୍ଟର ହେଇସାରିଛି। ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ୍ କରୁଛନ୍ତି। ଆମର ପୋଷ୍ଟମର୍ଟମ ବର୍ତ୍ତମାନ ଇନକ୍ୱେରି ସାରିକି ପୋଷ୍ଟମର୍ଟମ ଚାଲିଛି ଏନକେସିଜି ମେଡିକାଲ କଲେଜରେ। ଆମେ ଆମର 3ଟା ଟିମ୍ ଫର୍ମ କରାଯାଇଛି। ଗୋଟେ ଆମର ଡିଏସପି, 2ଟା ସବ ଇନ୍ସପେକ୍ଟର, 3ଟା ଟିମ୍ ସେମାନଙ୍କୁ ଆମେ ଖୋଜୁଛନ୍ତି। ଆକେଶ ମାନ ଖୁବ୍ ଶୀଘ୍ର ମତେ ଖଣ୍ଡାର ଆକ୍ରମଣ ହେଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଏକ୍ଜାକ୍ଟ ଡିଟେଲ୍ସ ବି ଜଣା ପଡୁଛି।